ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆପଣମାନଙ୍କୁ ପୁଣି ଥରେ ଏସ୍ ବି ଫୋନ୍ ଟିପ୍କୁ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଏକ ନୂଆ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ପୁରୀ ସି ବିଚ୍ର ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ତ ବର୍ତ୍ତମାନ ଟାଇମ୍ ହେଲା ପାଖାପାଖି 5:30। ତ ମୁଁ ଆପଣଙ୍କୁ ଆଜି ଏଇ 4 ମିନିଟ୍ ଭିଡ଼ିଓରେ ପୁରା ପୁରୀ ସି ବିଚ୍ର ଆପଣଙ୍କୁ ସୂର୍ଯ୍ୟୋଦୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନକରି ପେସେନ୍ସ ସହ ଆପଣ ଦେଖନ୍ତୁ। ମୁଁ ଭିଡ଼ିଓ ବି ଜମା କଟ୍ କରିନି, ପୁରା ମଝିରେ କଟ୍ ହେଇନି। ମାନେ ସୂର୍ଯ୍ୟ ଉଦୟର ଠିକ୍ 4 ମିନିଟ୍ ପୂର୍ବରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ପୁରା 4 ମିନିଟ୍ ଭିତରେ ଆପଣ ପୁରା ସୂର୍ଯ୍ୟ ଉଦୟର ପୁରା ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଆପଣମାନେ ତ ପୁରୀ ସି ବିଚ୍କୁ ବହୁତ ଥର ଆସିଥିବେ ଆଉ ତାର ସୂର୍ଯ୍ୟ ଉଦୟ ମଧ୍ୟ ଦେଖିଥିବେ। ତ ମୁଁ ବି ଆସିଥିଲି ଆଉ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ ଦେଖନ୍ତୁ। ଆଉ ଆଜି ବି ବହୁତ ଲୋକ ଆସୁଛନ୍ତି। ଆକ୍ଚୁଆଲି ପୁରୀ ହେଉଛି ଏମିତି ଗୋଟେ ପ୍ଲେସ୍, ସବୁବେଳେ ବର୍ଷ ଯାକକ ସବୁବେଳେ ଫୁଲ୍ ରହିବେ। ପୁରୀ ସି ବିଚ୍ କ'ଣ, ପୁରୀ ମନ୍ଦିର କ'ଣ, ସବୁବେଳେ ଫୁଲ୍ ଭିଡ଼ ଭିଡ଼ ଆପଣମାନେ ଦେଖିବେ। କାରଣ ଏଇଟା ଜାଣିଛନ୍ତି, ଗୋଟେ ଚାରି ଧାମ ଭିତରୁ ଗୋଟେ ଧାମ। ତ ଜଗନ୍ନାଥ ମନ୍ଦିର ଫେମସ୍, ପ୍ଲସ୍ ଆମର ସି ବିଚ୍ଟା ତାର ଆଉ ସୁନ୍ଦରକୁ ଆହୁରି ବଢ଼ାଏ। ତ ଲୋକ ବି ବହୁତ ହେଇଗଲେଣି। ତ ଧୀରେ ଧୀରେ ବି ଏଠି ଲୋକ ବଢ଼ୁଛନ୍ତି ଆଉ ଦର୍ଶକ ବହୁତ ଆଡ଼ୁ ଆସୁଛନ୍ତି। ଆଉ ସୂର୍ଯ୍ୟ ଉଦୟର ଦୃଶ୍ୟ କିନ୍ତୁ ସତରେ ବହୁତ ମନୋହରା। ସକାଳେ ଯଦି ଆପଣ ଟିକିଏ ଡେରି ହେଇଯିବ ଆପଣଙ୍କର ପୁରୀ ଆସି ପହଞ୍ଚିବା, ସୂର୍ଯ୍ୟ ଉଦୟ ମିସ୍ କରିଦେବେ, ସେଥିରେ ଆପଣଙ୍କୁ ଭଲ ଲାଗିବ ନାହିଁ। କାରଣ ପୁରୀରେ ଯେମିତି ଜଗନ୍ନାଥକୁ ଦେଖିବେ ଆଉ ପ୍ଲସ୍ ସକାଳର ସୂର୍ଯ୍ୟ ଉଦୟ ଯଦି ଆପଣ ମିସ୍ କରିଦେବେ, ତାହେଲେ ଆପଣଙ୍କର ମୁଁ ଭାବେ ଯେତିକି ବୁଲିବାକୁ ଯେତିକି ଏକ୍ସପେକ୍ଟେସନ୍ ନେଇକି ଆସିଥିବେ, ପାଖାପାଖି 30-40% ଆପଣ କମିଯିବ। କାରଣ ସୂର୍ଯ୍ୟ ଉଦୟର ମଜା ବହୁତ ଥାଏ। ଆଉ ତା ସୂର୍ଯ୍ୟ ଉଦୟ ଦେଖିବେ, ତାପରେ ଆପଣମାନେ ଏଠି ଗାଧେଇବେ, ସି ବିଚ୍ରେ ଟିକେ ଗାଧେଇବେ, ତାପରେ ଆପଣମାନେ ଜଗନ୍ନାଥ ଦର୍ଶନ କରିବେ। ଏଇ ତିନିଟା କମ୍ବୋ ରହିବା ଦରକାର। ଧୀରେ ଧୀରେ ବାହାର, ପୁରା ଜଣା ପଡୁଛି ନାଇଁ? ପୁରା ସୂର୍ଯ୍ୟ ପୁରା ଧୀରେ ଧୀରେ ଉପରକୁ ବାହାରିବେ, ପୁରା ଜଣା ପଡ଼ିବ। ଦେଖିଛୁ ନା? ଆଜି ଆକ୍ଚୁଆଲି ସୂର୍ଯ୍ୟୋଦୟର ଟାଇମ୍ ଟିକେ ଲେଟ୍ ହେଇଗଲାଣି, କାରଣ ଆକାଶରେ ମେଘ ଘୋଟି ରହିଛି। ସେଥିପାଇଁ ସୂର୍ଯ୍ୟ ଟିକେ ଲେଟ୍ ହେଇଗଲା, ସୂର୍ଯ୍ୟ ଉଦୟ ଟିକେ ଲେଟ୍ ହେଇଗଲାଣି। ଦେଖନ୍ତୁ, ଠିକ୍ ମେଘ ଉପରେ ମାନେ ସୂର୍ଯ୍ୟଙ୍କର ଅଧା ଅଂଶ ଅଛି ଆଉ ମେଘ ଭିତରେ ଅଧା ଲୁଚିକି ଅଛି। ତ ଟିକେ ଟାଇମ୍ ଲାଗିବ। ସୂର୍ଯ୍ୟ ଧୀରେ ଧୀରେ ସେ ମେଘ ଉପରୁ ବାହାରିବେ, ଆପଣ ଦେଖନ୍ତୁ। ଦେଖନ୍ତୁ, ସୂର୍ଯ୍ୟର ପାଖାପାଖି ବହୁତ ଉପରକୁ ଉଠିଗଲେଣି ଆଉ ମାତ୍ର ଅଳ୍ପ ଅଂଶ ଅଛି। ଆଉ ଦେଖନ୍ତୁ ଆପଣ, ୟା ପରେ ଆମେମାନେ ଆଉ ସମୁଦ୍ରରେ କିଛି ସମୟ ଗାଧେଇବୁ, ତାପରେ ଜଗନ୍ନାଥଙ୍କ ଦର୍ଶନରେ ଯିବୁ। ତ ଆଜି ଜଗନ୍ନାଥଙ୍କ ଦର୍ଶନ କରି ତାପରେ ଘରକୁ ଫେରିବୁ ଟ୍ରେନରେ। ପୁରା ବାହାରିଲେ ଆଉ ଏ ଦେଖନ୍ତୁ, ଧୀରେ ଧୀରେ ମାନେ ପାଖ ସେତେବେଳେ ଦେଖିଥିଲେ ପାଖାପାଖି ଅଧା ତଳେ ଥିଲା ଆଉ ଅଧା ମେଘ ଉପରେ ଥିଲା। ବର୍ତ୍ତମାନ ପାଖାପାଖି ସମ୍ପୂର୍ଣ୍ଣ ସୂର୍ଯ୍ୟ ବାହାରି ଆସିଲେଣି। ଏବେ ଦେଖନ୍ତୁ, ଫୁଲ୍, ପୁରା ଫୁଲ୍ ବାହାରି ଆସିଲେଣି। ଆଉ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟର ଦୃଶ୍ୟ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ରଖିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।